ଏବେ ସେ ଦିନ ଦୂର ନାହିଁ ଯେତେବେଳେ ଟ୍ୟାକ୍ସି ଦ୍ୱାରା ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ସହଜରେ ଯାଇହେବ। ବାଙ୍ଗାଲୋର ବାହାରେ ଏଲକାଙ୍କ ବାୟୁସେନା ଷ୍ଟେସନ ପରିସରରେ ଚାଲିଥିବା ଏରୋ ଇଣ୍ଡିଆ ଶୋରେ ଦେଶର ପ୍ରଥମ ଇଲେକ୍ଟ୍ରିକ୍ ଏୟାର ଟ୍ୟାକ୍ସିର ପ୍ରଦର୍ଶନ କରାଯାଇଛି। ଏହି ଇଲେକ୍ଟ୍ରିକ୍ ଏୟାର ଟ୍ୟାକ୍ସି ଖୁବ୍ ଖାସ୍ ରହିଛି। ବର୍ତ୍ତମାନ ଏହାର ଟ୍ରାଏଲ୍ କାମ ଚାଲିଛି। ଆଶା କରାଯାଉଛି 2024 ଶେଷ ପର୍ଯ୍ୟନ୍ତ କିମ୍ବା 2025 ଆରମ୍ଭରୁ ଏହାକୁ ଲଞ୍ଚ କରାଯିବ। ଆସନ୍ତୁ ଜାଣିବା ଏହି ଟ୍ୟାକ୍ସିର ବିଶେଷତ୍ୱ। ଦେଶର ପ୍ରଥମ ଇଲେକ୍ଟ୍ରିକ୍ ଏୟାର ଟ୍ୟାକ୍ସି 160 କିଲୋମିଟର ବେଗରେ ଏହି ଏୟାର ଟ୍ୟାକ୍ସି 200 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏହି ଇଲେକ୍ଟ୍ରିକ୍ ଏୟାର ଟ୍ୟାକ୍ସି ଭର୍ଟିକାଲ୍ ଟେକ୍ ଅଫ୍ ଓ ଲ୍ୟାଣ୍ଡିଂ କରିଥାଏ। ଏଥିରେ 200 କିଲୋଗ୍ରାମ ପର୍ଯ୍ୟନ୍ତ ଏକ ପାଇଲଟ୍ ବ୍ୟତୀତ 2 ଜଣ ଲୋକ ଯାଇପାରିବେ। ଏହା ସାହାଯ୍ୟରେ ସହର ଭିତରକୁ ଲୋକଙ୍କୁ ଯିବା ଆସିବା କରିବା ଓ ଜିନିଷ ପହଞ୍ଚାଇବା ପାଇଁ ସଡ଼କ ତୁଳନାର 10 ଗୁଣା ଦ୍ରୁତ ଗତିରେ କାମ କରିହେବ। ଏହାର ଭଡ଼ା ବର୍ତ୍ତମାନର ଟ୍ୟାକ୍ସି ଭଡ଼ା ଠାରୁ 3 ଗୁଣା ଅଧିକ ହେବ। ସୋରେ ଏଭଳି ଏକ ଜେଟ୍ ସୁଟ୍କୁ ପ୍ରଦର୍ଶିତ କରାଯାଇଛି ଯାହାକି ମଣିଷକୁ ନେଇ ଆକାଶରେ ଉଡ଼ିପାରିବ। ଏହାକୁ ପିନ୍ଧି ମଣିଷ ଜେଟ୍ ପାଲଟି ଯାଇଥାଏ ଓ ପବନରେ ଉଡ଼ିପାରେ। 85-60 କିଲୋମିଟର ବେଗରେ ଏହି ସୁଟ୍ 7-9 ମିନିଟ୍ ପର୍ଯ୍ୟନ୍ତ 10 କିଲୋମିଟର ପର୍ଯ୍ୟନ୍ତ ଆକାଶରେ ଉଡ଼ିପାରେ। ଏହା ସମ୍ପୂର୍ଣ୍ଣ ଭାବରେ ଦେଶରେ ତିଆରି କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।